ଆସାମ ଆଉ ପଣ୍ଡିଚେରୀରେ କ୍ଲିୟର ମ୍ୟାଣ୍ଡେଟ୍ରେ ସରକାର ସେଠି ଦୁଇଟାକ ଜାଗାରେ ହେବ ଏବଂ ବେଙ୍ଗଲରେ ମୋତେ ଲାଗୁଛି ଯେଉଁଭଳି ଭାବରେ ପାଖାପାଖି ହୋଇକି ଚାଲିଛି, ଗୋଟେ କଣ୍ଟେଷ୍ଟ ଭିତରେ ଚାଲିଛି, ଗଣତି ସରିବା ପାଖାପାଖି ହେଲା ବେଳକୁ, ଶେଷ ରାଉଣ୍ଡ ପାଖାପାଖି ହେଲା ବେଳକୁ ଭାରତୀୟ ଜନତା ପାର୍ଟି ମ୍ୟାଜିକ୍ ନମ୍ବର ସ୍ପର୍ଶ କରିବ। ମୋ ସିଧାସଳଖ ଭାବରେ କହିବାକୁ ଗଲେ ଭାରତ ସରକାରଙ୍କର ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ବିକାଶର ଯାତ୍ରା, ସେଥିପାଇଁ ଲୋକ ସାଧାରଣ ଲୋକେ ତା ପାଇଁ ଆସ୍ଥା ପ୍ରକଟ କରିଛନ୍ତି, ମୋଦିଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ନିଶ୍ଚିତ ଭାବରେ ତାର ପ୍ରତିଫଳନ ହେଉଛି।